ଆର୍ ଲାଇଭ୍ କଲିଙ୍ଗ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭୁବନେଶ୍ୱର। ଆଜି ବ୍ରେନ୍ ଷ୍ଟ୍ରୋକ୍ ଡେ। ବ୍ରେନ୍ ଷ୍ଟ୍ରୋକ୍ ମାନେ ଓଡ଼ିଆରେ ତାକୁ ବ୍ରେନ୍ ଭିତରେ ରକ୍ତ ଜମିଗଲେ କି ରକ୍ତ ଫାଟିଗଲେ ହୁଏ, ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତା'ର ବହୁତ କାରଣ ଅଛି, ପିଲାବେଳୁ ଆରମ୍ଭ କରିକି ବୁଢ଼ା ବୟସ ପର୍ଯ୍ୟନ୍ତ ଅନ୍ୟ ଅନ୍ୟ କାରଣରେ ହୁଏ। ଯେଉଁଟା କମନ୍ କାରଣ, ଯେଉଁଟା ଆମେ ବ୍ରେନ୍ ଷ୍ଟ୍ରୋକ୍ ହେବାକୁ ପ୍ରିଭେଣ୍ଟ କରିପାରିବା ହେଲା ସ୍ମୋକିଂ ଗୋଟେ କାରଣ। ବ୍ଲଡ୍ ପ୍ରେସର ଯଦି କାହାର ଅଛି ଟ୍ରିଟମେଣ୍ଟ ନେଉନାହାନ୍ତି, ସୁଗାର ଅଛି ଟ୍ରିଟମେଣ୍ଟ ନେଉନାହାନ୍ତି, କି ଜଣେ ବହୁତ ହେଭି ଆଲକୋହଲ ନିଅନ୍ତି ତାଙ୍କର ହୁଏ, କି ତାଙ୍କର ଯେଉଁମାନେ କିଛିଟା ମେଡ଼ିସିନ୍ ଖାଆନ୍ତି ଏସ୍ପେସିଆଲି ଲେଡ଼ିଜ୍, ସେଥିରେ କିଛି ଜଣଙ୍କର ବ୍ରେନ୍ରେ ବ୍ଲଡ୍ ଜମିଯାଏ, କି କିଛି ଜଣ ଜନ୍ମ ହେଲାବେଳକୁ କିଛି ଡିଫେକ୍ଟ ଥାଏ ଯେଉଁଟା ବ୍ଲଡ୍ ସପ୍ଲାଇ ଯେଉଁପଟେ ଦେଇକି ଯାଏ ସେଇଟା ରପ୍ଚର୍ କରିଯାଏ, ଏସବୁ କାରଣ ଲାଗି ହୁଏ। ତ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରଥମେ ବ୍ଲଡ୍ ପ୍ରେସର ଓ ଡାଇବେଟିସ୍ ଯଦି ଅଛି ଚେକ୍ କରିବା କଥା ନିହାତି। 30 ବର୍ଷ 35 ବର୍ଷ ପରେ ଚେକ୍ କରିବା ଆରମ୍ଭ କରିବା, ଆଜିକାଲି ଆହୁରି କମ୍ ବୟସରେ ହୋଇଯାଉଛି। ଆଉ ଚେକ୍ କରିବ, ମେଡ଼ିସିନ୍ ଖାଇବ, ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରିବ, ଡେଲି ଚାଲିବା, ୱାକିଂ କରିବା, ଜଙ୍କ୍ ଫୁଡ଼୍ ଆଭଏଡ଼୍ କରିବା, ସ୍ମୋକିଂ ଆଭଏଡ଼୍ କରିବା, ଡ୍ରିଙ୍କିଂ ମିନିମାଇଜ୍ ଜନ୍ କରୁଛନ୍ତି, ଆଟଲିଷ୍ଟ ବେୟର୍ ମିନିମମ୍ ଇଫ୍ ନେସେସରି ଛାଡ଼ିଦେବା କଥା। ଆଉ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ରେଗୁଲାର ଚେକଅପ୍ କରିବା କଥା। ଆଉ ଟ୍ରିଟମେଣ୍ଟ ହେଲେ ନ୍ୟୁରୋଲୋଜିଷ୍ଟ ନ୍ୟୁରୋସର୍ଜନକୁ ନିହାତି ଦେଖିବା କଥା, ଡେରି କରିବା କଥା ନୁହଁ। ଛୋଟ ଛୋଟ ସିମ୍ପଟମ୍ ଗୁଡ଼ା ଥରେ ଥରେ ମିସ୍ ହେଇଯାଏ, ହାତ ଝିମ୍ଝିମ୍ ହେଇଗଲା, ପାଦ ଝିମ୍ଝିମ୍ ହେଇଗଲା, ଛାଡ଼ିଗଲା, କି ମୁହଁ ଟିକେ ଝିମ୍ଝିମ୍ ହେଇକି ବଙ୍କା ହେଇଗଲା, ଏଗୁଡ଼ା ସବୁ ନେଗ୍ଲେକ୍ଟ କରିବା କଥା ନୁହଁ। ହାର୍ଟ ସିମ୍ପଟମ୍ ଗୁଡ଼ା ସାଙ୍ଗେ ସାଙ୍ଗେ ପଳାନ୍ତି ପେସେଣ୍ଟ ହାର୍ଟ ଆଟାକ୍ ଭାବିକି କାର୍ଡିଓଲୋଜିଷ୍ଟକୁ, କିନ୍ତୁ ନ୍ୟୁରୋଲୋଜି ସିମ୍ପଟମ୍ ଗୁଡ଼ାକୁ ନେଗ୍ଲେକ୍ଟ କରିକି ରହିଯାଆନ୍ତି, ଡେରିରେ ଆସନ୍ତି। ଜଲ୍ଦି ଆସିବାର ଫାଇଦା ଅଛି, ଯଦି 3.5 ଘଣ୍ଟା 4 ଘଣ୍ଟା କି 4.5 ଘଣ୍ଟା ଭିତରେ ଆସିଲେ ଗୋଟେ ଇଞ୍ଜେକ୍ସନ୍ ଦେଇକି ସେ କ୍ଲଟ୍ ଆଡ଼କୁ ଡିଜଲ୍ଭ କରାହେଇଯାଇପାରେ। ସେଥିପାଇଁ ଏଇ ସିମ୍ପଟମ୍ ଗୁଡ଼ାକୁ ଇଗ୍ନୋର କରିବା କଥା ନୁହଁ। ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। ଯେଉଁ ଯେଉଁ ସିମ୍ପଟମ୍ ଗୁଡ଼ା ମୁଁ କହିଲି ସେଗୁଡ଼ାକୁ ମନେ ରଖିବେ, ଆଉ ସ୍ମୋକିଂ ମନେ ରଖିବାକୁ ପଡ଼େ। ସ୍ମୋକିଂ ରୋଡ୍ ସାଇଡ଼୍ରେ ଯେଉଁ ଛଣା ଛଣି ପକୋଡ଼ା ବରା ସିଙ୍ଗଡ଼ା ରେଲି ଖାଉଛନ୍ତି ଓଡ଼ିଆ ଲୋକ, ସେଗୁଡ଼ା ନିହାତି ଆଭଏଡ଼୍ କରିବାକୁ ପଡ଼ିବ। We are live calling a super speciality hospital Bhubaneswar।